ବାସ୍ତବରେ ତମେ ଗୋଟେ ମେସିନ୍ ପାଲଟି ଯାଇଛ। ତମେ ମେସିନ୍ ଭଳିଆ ଦିନ ରାତି କାର୍ଯ୍ୟ କରୁଛ। ସକାଳୁ ଉଠୁଛ, ନିତ୍ୟକର୍ମ ସାରୁଛ, ଘର କାମ ସାରିଲା ପରେ ପୁଣି ନିଜ କାମକୁ ଯାଉଛ। କାମକୁ ଅତି ସୁନ୍ଦର ଭାବରେ, ଅତି ଭଲରେ, ୱିଦାଉଟ୍ କମ୍ପ୍ଲେନ୍ ହେଲା, ସେ କାମ ଗୁଡ଼ିକ ସାରୁଛ। ସନ୍ଧ୍ୟାରେ ଘରକୁ ଆସୁଛ, ଘରେ ଖାଉଛ, ପିଉଛ, କଥାବାର୍ତ୍ତା କରୁଛ, ଟିଭି ଦେଖୁଛ, ପୁଣି ଶୋଇପଡ଼ୁଛ। ଅନ୍ୟ ଦିନ ପୁଣି ଉଠୁଛ, ସେଇ କାର୍ଯ୍ୟ ଗୁଡ଼ିକ ପୁଣି କରୁଛ। ମୋର କହିବାର କଥା, ତୁମେ ଯେପରି ଏକ ମେସିନ୍ ପାଲଟି ଯାଇଛ, ପ୍ରତ୍ୟେକ ଦିନ ସେଇ ଗୋଟିଏ କାର୍ଯ୍ୟ କଣ୍ଟିନ୍ୟୁଅସଲି କରି ଚାଲିଛ। ତୁମେ ଚାହିଁଲେ ଅନେକ କାର୍ଯ୍ୟ କରିପାରିବ, ତୁମ କାମ ବ୍ୟତୀତ ଅନ୍ୟ କିଛି ନୂଆ କାମ ଗୁଡ଼ିକ କରିପାରିବ, କିନ୍ତୁ ତୁମେ ତାହା କରୁନ। କିନ୍ତୁ ତୁମେ ଭୁଲି ଯାଇଛ ତୁମ ଭିତରେ ଯାହା ସବୁ ପ୍ରତିଭା ଅଛି, ଗୁଣ ଗୁଡ଼ିକ ଅଛି, ଅନ୍ୟ ପାଇଁ କରୁଥିଲ ଏବଂ ନିଜ ପାଇଁ କରୁଥିଲ। ଯେଉଁ ପିଲାବେଳେ ଯେଉଁ ସ୍ୱପ୍ନ ଦେଖିଥିଲ କରିବା ପାଇଁ, ସେ ସ୍ୱପ୍ନ ଗୁଡ଼ିକ ତୁମେ ସବୁ ଭୁଲି ଯାଇଛ। ମୁଁ ତୁମକୁ ମନେ ପକାଇ ଦେଉଛି, ତୁମେ ସେଇ ମଣିଷ, କେବେ ବି ତୁମେ ନିଜର କର୍ତ୍ତବ୍ୟକୁ ଭୁଲିନ। ତୁମ ଭିତରେ ଅନେକ ଜିନିଷ ଥିଲା, ତୁମେ ସ୍ୱପ୍ନ ଦେଖିଥିଲ କିଛି ନିଆରା କରିବା ପାଇଁ, କିଛି ନୂଆ କରିବା ପାଇଁ, ନିଜ ପାଇଁ, ସମାଜ ପାଇଁ ଏବଂ ନିଜ ପରିବାର ପାଇଁ। ସେ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ତୁମେ ଯେଉଁ ଆଣୁଥିଲ ନିଜ ପାଇଁ, ଅନ୍ୟ ପାଇଁ, ସେଗୁଡ଼ିକ ତୁମେ ପ୍ରାକ୍ଟିସ୍ରେ ବା କାର୍ଯ୍ୟରେ ତାକୁ କରୁନ। କାହିଁକି ବର୍ତ୍ତମାନ ସଂସାର ଯେଉଁ ଜାଲରେ ତୁମେ ପଶିଯାଇଛ, ଯେଉଁ ସିଷ୍ଟମେଟିକ୍ ଭିତରେ ତୁମେ ପଶିଯାଇଛ, ନିଜ ପରିବାର ପାଇଁ, ନିଜ କର୍ତ୍ତବ୍ୟ ପାଇଁ, ଆଉ ନିଜର ଯେଉଁ ଇଚ୍ଛା ଅଛି ସେ କାମ ପାଇଁ ଆଉ ସମୟ ଦେଇପାରୁନି। ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି, ତୁମମାନଙ୍କ ଭିତରେ ଯଦି କୌଣସି ପ୍ରତିଭା ଅଛି, କୌଣସି ଭଲ ଗୁଣ ଅଛି, ତାହେଲେ ତୁମେ ୱିଦାଉଟ୍ ଫେଲ୍, ଜମା ସମୟ ନଷ୍ଟ ନ କରି ତୁରନ୍ତ ବାହାରି ଯାଅ, ସେ କାମ ଗୁଡ଼ିକ କର। ସମୟ ଦିଅ, ଘଣ୍ଟାଏ ଦିଅ, ଅଧଘଣ୍ଟା ଦିଅ, 2 ଘଣ୍ଟା ଦିଅ, ଯାହା ତୁମେ ଦେଇପାରୁଛ, କିନ୍ତୁ ସେଇ ଆତ୍ମସନ୍ତୁଷ୍ଟି କାମ ଗୁଡ଼ିକ କର। ଯେଉଁ କାମ କରିଲେ ତୁମ ଆତ୍ମାକୁ ଶାନ୍ତି ଲାଗିବ, ତୁମ ମନକୁ ଶାନ୍ତି ଲାଗିବ, ତୁମ ହାଲିଆ ମିଟିଯିବ। କିନ୍ତୁ ଦିନସାରା ଯେଉଁ ପରିଶ୍ରମ କରୁଛ, ତାହା ତୁମ ପାଇଁ କରୁଛ, ତୁମ ପରିବାର ପାଇଁ କରୁଛ, ଭରଣ ପୋଷଣ ପାଇଁ କରୁଛ। ତାହା ତ ସବୁଦିନ କରିବ। ତୁମେ ଯେତେ ବଡ଼ ଲୋକ ହେଲେ ବି ତୁମକୁ କାମ କରିବାକୁ ପଡ଼ିବ। ଛୋଟରୁ ବଡ଼ ସମସ୍ତେ ସବୁବେଳେ କିଛି ନା କିଛି କରନ୍ତି ନିଜ ଜୀବିକା ପାଇଁ, କିନ୍ତୁ ନିଜର ଆତ୍ମସନ୍ତୁଷ୍ଟି ପାଇଁ ତୁମେ କ'ଣ କରୁଛ? ପ୍ରତ୍ୟେକ ବ୍ୟକ୍ତି କରିବାର ଅଧିକାର ଅଛି, ତାଙ୍କର ଇଚ୍ଛା ଥାଏ, କିନ୍ତୁ ସେମାନେ କରିବାକୁ ସମୟ ଦିଅନ୍ତି ନାହିଁ। କିନ୍ତୁ ବେଳେବେଳେ ତାହା କରନ୍ତୁ, ଦେଖିବେ ବହୁତ ମଜା ଲାଗିବ, ଶାନ୍ତି ଲାଗିବ। ମୋର ଅନୁରୋଧ ଅଛି ଆପଣମାନେ ତାହା କରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ନୂଆ କରିବା ପାଇଁ ନିଜ ପାଇଁ ଚେଷ୍ଟା କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।